हाय गाइस, जय जगन्नाथ। ମୁଁ ଅଜିତ ମଲ୍ଲିକ। ଆଜି ରେଷ୍ଟୁରାଣ୍ଟରେ ଦେଖିପାରୁଥିବେ ଏଇଟା ହେଲା କଲମି ବିରିୟାନୀ। ଆଜ୍ଞା ଏଇଟା ତନ୍ଦୁରୀର ଲେଗ୍ ପିସ୍ ଦୁଇଟା ଅଛି ଆଉ ରାଇସ୍ ଉପରେ ଏଇଟା ପୁରା ମସଲା ହେଇକି ଏଇଟା ପଡ଼ିଛି। ଏଇଟା ୟା ନା କଲମି ବିରିୟାନୀ ଦେଖିପାରୁଥିବେ, ଦେଖିବା ପାଇଁ ବହୁତ ସୁନ୍ଦର। ଏଇଟା ତ ଫ୍ରାଏଡ଼୍ ରାଇସ୍, ଏଇଟା ଭେଜ୍ ଫ୍ରାଏଡ଼୍ ରାଇସ୍ ତାପରେ ପଡ଼ୁଛି। ତାପରେ ଏଇଟା ହେଲା ଫିଙ୍ଗର ଚିପ୍ସ, ଏଇଟା ଚିକେନ୍ ଡ୍ରମ୍ ଷ୍ଟିକ୍। এইটা তো ଦେଖିପାରୁଥିବେ ଏଇଟା ହେଲା ମସରୁମ୍ ମଞ୍ଚୁରିଆନ୍। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବାକୁ ଗଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କର। ଆଗକୁ ଭଲ ଭଲ ଭିଡ଼ିଓ ପକାଇବି। ହୋଟେଲ ଲାଇନ୍ର ଖାଇବା ଏଇଟା ଦେଖିପାରୁଥିବେ, ଏଇଟା ଆମର ଫେମସ୍ ଯେ ମୁସଲିମ୍ ମାନଙ୍କର ଫେମସ୍, ସେଇଟା ହେଲା ହଲିମ୍। ଏଇଟା ରେଶମି କବାବ ପାଇଁ ରେଡ଼ି ହେଉଛି। ଏଇଟା ଦେଖିପାରୁଥିବେ, ଫାର୍ଷ୍ଟ ଅଣ୍ଡାଟାକୁ ନେଇକି ତା କେଶରଟାକୁ କାଟିଦେବେ, ଯାହା ହ୍ୱାଇଟ୍ ଯେଉଁଟା ସେଇଟା ହିଁ ରଖାଯିବ। ସେଇଟା ରଖିଲେ ତାପରେ ସେଟାକୁ ଦେଖିପାରୁଥିବେ ଏଇଟା କ'ଣ କରାଯିବ। ଏବେ ତାକୁ କ'ଣ କରିବ ନା, ତାକୁ ଫେଣ କରିବା, ଯାହା ତାକୁ ଫେଣ୍ଟିବ। କଲର୍ ଫୁଡ୍ କଲର୍ ପଡ଼ିଗଲା, ଏଇଟା ପଡ଼ିଲା ପୁରା ଫେଣ ପୁରା ହେଇଯିବ ପୁରା। କେଶର ଗୁଡ଼ା ଅଲଗା ବାହାରିଗଲା, ଏଗୁଡ଼ାକ ୱେଷ୍ଟ। ଦେଖିପାରୁଥିବେ ସେଇଟା ଫେଣ ଦେବାରେ ଏହାପରେ ଚିକେନ୍ ଉପରେ ଲଗା ହେଉଛି। ଏଇଟା ଲଗେଇ ସାରିକି ତାପରେ କ'ଣ କରିବେ ନା, ତାକୁ ତନ୍ଦୁରୀ ଭାଟିରେ ଆଉ ଥରେ ଲଗେଇଦେବେ 10 ମିନିଟ୍ ପାଇଁ। ସେ ଯେଉଁ କଞ୍ଚା ଯେଉଁ ଅଣ୍ଡା ଯେଉଁ ଫେଣ ହେଇଥିବ, ସେ ଫେଣ ଗୁଡ଼ାକ ଶୁଖି ଯାଇକି ହେଇଥିବ। ଦେଖିପାରୁଥିବେ ରେଡ଼ି ହେଇଗଲା। ୟାର ନାଁ ହେଲା ରେଶମି କବାବ, ଚିକେନ୍ ରେଶମି କବାବ, ପୁଦିନା ଚଟଣି ମାଇନସ୍ ସସ୍। ଏଇଟା ଆସିଗଲା ମନ୍ଦି, ହାଇଦ୍ରାବାଦ ମନ୍ଦି। ଏଇଟା ହେଲା ଚିକେନ୍ ମାଜେଷ୍ଟିକ୍, କିନ୍ତୁ ବହୁତ ସ୍ପାଇସି ଅଛି ଦେଖିପାରୁଥିବେ। ୟାର ନା ଜାଣିପାରୁଥିବେ, ଏଇଟା କ୍ରିସ୍ପି ବେବିକର୍ନ। ଏଇଟା କ୍ରିସ୍ପି ଟାଇପ୍ର ହେଇଛି, ବେବିକର୍ନକୁ ଛୋଟ ବେବିକର୍ନକୁ କଟା ହେଇକି ଏଇଟା ୟା ନା କ୍ରିସ୍ପି ବେବିକର୍ନ। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବାକୁ ଗଲେ ଲାଇକ୍ କର, କମେଣ୍ଟ